ଦେଖୁଛନ୍ତି ତାଜା ଚିତ୍ର ରହିଛି, ଯୋଉଟା ରହିଛି ଆପଣ ସିଧାସଳଖ ଦେଖୁଛନ୍ତି ତାଜା ଚିତ୍ର ରହିଛି। ଜେଲ୍ ମଧ୍ୟରୁ ବର୍ତ୍ତମାନ ରିଲିଜ୍ ହେଉଛନ୍ତି ସୁଭାଷିଷ ଷଡ଼ଙ୍ଗୀ। ସେ ସୁଭାଷିଷ ଷଡ଼ଙ୍ଗୀ ସର୍ବପ୍ରଥମେ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସତକୁ ଆଜି ପ୍ରମାଣିତ କରିଛନ୍ତି, ଆଉ ସବୁଠାରୁ ବେଶୀ ସବୁଠାରୁ ବଡ଼ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ସର୍ବପ୍ରଥମେ ସେ ଦୁଇ ଭାଇଙ୍କୁ ମୁଁ ଆଜି ଧନ୍ୟବାଦ ଦେବି, ଯେଉଁ ଦୁଇ ଭାଇ ମୋ ଲାଗି ବିନା କାରଣରେ ଦୁଷ୍ମନ୍ତ ଆଚାର୍ଯ୍ୟ ଆଉ ସଞ୍ଜୟ ବ୍ରହ୍ମା ବିନା କାରଣରେ ମୋ ପାଖରେ ମାସାଧିକ କାଳ ଦୋଷୀ ହେଲେ। ଦୁଷ୍ମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ପାଖକୁ ଟିକେ ଆସିବେ। ସଞ୍ଜୟ ଆସିନାହାନ୍ତି, ସଞ୍ଜୟ ବ୍ରହ୍ମ ଆଉ ଦୁଷ୍ମନ୍ତ ଆଚାର୍ଯ୍ୟ ବିନା କାରଣରେ ମୋ ପାଖରେ ମାନେ ଜେଲ୍ରେ ମାନେ ବହୁତ ମାନେ ରହିଲେ, ତେଣୁ ସେ ଦୁଇ ଭାଇଙ୍କୁ ପ୍ରଥମେ ଧନ୍ୟବାଦ। ବାକି ମୋ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ସାଙ୍ଗରେ ଅଛନ୍ତି କିଶୋର ଭାଇ, ଆଉ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସତ କ'ଣ ଜାଣିଛନ୍ତି, ଆଗକୁ ଆହୁରି ବହୁତ ସତ ଜାଣିବେ, ତେଣୁ ଏଠି ସତ ଲାଗି ଯେପର୍ଯ୍ୟନ୍ତ ଦରକାର ପଡ଼ିବ ଥରେ ନୁହେଁ ହଜାର ବାର ଜେଲ୍ ଆସିବାକୁ ମୁଁ ପ୍ରସ୍ତୁତ ଅଛି। ସତ ପାଇଁ ଲଢ଼େଇ ଆରମ୍ଭ ହେଲା। ଆପଣ ଦେଖୁଛନ୍ତି ଯେଉଁ ତାଜା ଚିତ୍ର ରହିଛି, ସୁଭାଷିଷ ଷଡ଼ଙ୍ଗୀ ବର୍ତ୍ତମାନ ଜେଲ୍ରୁ ରିଲିଜ୍ ହେଉଛନ୍ତି। ଯେଉଁ ବାସ୍ତବ ଚିତ୍ରଟା ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ଚିତ୍ର ରହିଛି, ଏ ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି ଯେ କି ଯେତେବେଳେ ବେଆଇନ ଗୋଚାଲାଣକୁ ନେଇ ଯେତେବେଳେ ସୁଭାଷିଷ ଷଡ଼ଙ୍ଗୀ ଯେତେବେଳେ ଜେଲ୍ ଯାଇଥିଲେ, ଏ ନେଇ ତାଙ୍କର ମଧ୍ୟ ରହିଥିଲା ଅନେକ ଅନୁଭୂତି ରହିଥିଲା, ତେବେ ସେଦିନର ପ୍ରତିକ୍ରିୟା ଆଜିର ପ୍ରତିକ୍ରିୟା ନିଶ୍ଚିତ ଭାବେ ଆମେ ଦେଖିବା। ଏ ନେଇ ଦୁଷ୍ମନ୍ତ ଆଚାର୍ଯ୍ୟ ଆମ ସହିତ, ଦୁଷ୍ମନ୍ତ ବାବୁ ଆପଣ ମଧ୍ୟ ଯାଇଥିଲେ ସେଦିନ, ଅନୁଭୂତି ଆଜିର ଅନୁଭୂତି କ'ଣ ରହିଛି? ସେଦିନର ଅନୁଭୂତି ଯାହା ଦେଖିଲୁ ଯେ ସାମ୍ବାଦିକତାକୁ ଜବରଦସ୍ତ ପୋଲିସ ବନ୍ଦ କରିବା ପାଇଁ ଚାହୁଁଛି, ଯେମିତି ପାଣି କେସ୍ରେ ଯେଉଁଭଳିଆ ଲୋକମାନଙ୍କୁ ଉଠାଉଥିଲା ଅତର୍କିତ ଭାବରେ ମୋତେ ଆକ୍ରମଣ ବି ପୋଲିସ କରିଥିଲେ। ମୁଁ କହିବାକୁ ଚାହେଁ, ମୁଁ ଗୋଟେ ଖବର ପାଇଲି, ମୁଁ ତାଙ୍କୁ ବି ସୂଚନା ଦେଇଛି ଯେ ସୁଭାଷିଷ ମୋତେ ଖବର ମିଳିଲା, ମୁଁ ଆସିଛି ଖବର ସଂଗ୍ରହ କରିବା ପାଇଁ, ମୋର ଏଥିରେ ନେଣଦେଣ କିଛି ନାହିଁ। ତୁ ମୋତେ ଗୋଟେ ଅପସନ ଲାଙ୍ଗୁଏଜ ସେଦିନ ବି କହିଥିଲା, ତତେ ଏ ମାଡ଼ ଗୋଟିଏ ତଳେ ପଡ଼ିବନି, କହିଲେ ପୁରେଇଲେ କାହିଁକି ଆଜ୍ଞା ମୁଁ ଆଜ୍ଞା ମୁଁ ସହିଛି, ମୁଁ ତାଙ୍କ ହାତ ଯୋଡ଼ିକି ବି ମୁଁ କହୁଛି ଯେ ମୋ କହିବା ଖରାପ ହେବ, କିନ୍ତୁ ମୋତେ ସେ ଏଇ ଭାଷା କହିଛନ୍ତି ଆଉ ଘୁରେଇକି ମାରିଛନ୍ତି ବି। ମୁଁ ତାଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୁଁ ଏ କେସ୍ରେ ମୋର କିଛି ଧାର ଧାରେ ନା, ମୁଁ କେବଳ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଆଇଛି। ସେ ଏକଥା ନ ଶୁଣିକି ଅତର୍କିତ ତାକୁ ଆକ୍ରମଣ, ମୋତେ ଆକ୍ରମଣ, ମୋ ସାଙ୍ଗରେ ଯାଇଥିବା ସହଯୋଗୀ ଆକ୍ରମଣ, ଆଜ୍ଞା ପୋଲିସରେ ଏକ ଛାତ୍ର ଭାବେ ଶାସନ ଚାଲିଛି, ନା ସାମ୍ବାଦିକଙ୍କ କଥା ଶୁଣୁଛନ୍ତି ନା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଜେଲ୍ ପରିସରରୁ ରିଲିଜ୍ ହେଉଛନ୍ତି ସୁଭାଷିଷ ଷଡ଼ଙ୍ଗୀ ଏବଂ ଦୁଷ୍ମନ୍ତ ଆଚାର୍ଯ୍ୟ ଯେଉଁ ଚିତ୍ର ରହିଛି, ନିଶ୍ଚିତ ଭାବେ ବୟାନ କରୁଛି ଯେତେବେଳେ ବେଆଇନ ଗୋଚାଲାଣକୁ ବିରୋଧ କରୁଥିଲେ ସେହି ସମୟରେ ପୋଲିସର ଅତର୍କିତ ଆକ୍ରମଣ ଏବଂ ରାତି ଅଧରେ ଉଠାଇ ନେଇଯିବା ଯେଉଁ ପ୍ରତିକ୍ରିୟା ନିଶ୍ଚିତ ଭାବେ ଗୋଟେ ପ୍ରକାର ରହିଛି। ସୁଭାଷିଷ ବାବୁ ସେଦିନ ଅନୁଭୂତି ସେଦିନ ରାତିରେ ଯାହା ହେଇଥିଲା ଆପଣମାନେ ନିଜେ ଦେଖିଛନ୍ତି କିଛି ମାତ୍ରାରେ, ଆଉ ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ନିଜେ ଦେଖେଇଦେବି, ଆଉ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ପୁରା ଇଏ ଚିତ୍ର ଏଠି କୌଣସି ଲୁଚା ଛପା ନାହିଁ, ଯାହା ହେବ ଓଡ଼ିଶା ସାମ୍ନାରେ ହେବ, ସିଧାସଳଖ ହେବ, ଓଡ଼ିଶାବାସୀ ଏହାର ସତ୍ୟତା ନିଜେ ଜାଣିବାକୁ ପାଇବେ। ଆଉ ଆଳି ପୋଲିସର ଯେଉଁ ଦାଦାଗିରି, ଯେଉଁ ଗୁଣ୍ଡାଗିରି, ଯେଉଁ ଦଲାଲଗିରି ଚାଲିଛି, ଆଉ ଆଳି ପୋଲିସ ଯେଉଁଭଳି ଏବେ ଗୋରୁ ମାଫିଆଙ୍କ ସହିତ ମିଶିକିରି ଅଛି, କେତେ ପଇସା ଖାଇଛନ୍ତି ଆମର ଆଳି ଆଇଆଇସି ସେକେଣ୍ଡ ଅଫିସର ପଟ୍ଟନାୟକ ଆଉ ତାଙ୍କ ଅଧିକାରୀମାନେ ସିଏ ସବୁ ଅଛନ୍ତି, ତାର ଯଥେଷ୍ଟ ଖୁଲାକା ମୁଁ ଆଉ ଅଳ୍ପ ସମୟ ପରେ କରୁଛି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସୁଭାଷିଷ ଷଡ଼ଙ୍ଗୀର ପ୍ରତିକ୍ରିୟା ଥିଲା, ତେବେ ନିଶ୍ଚିତ ଭାବେ ଆମ ସହିତ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ସଦସ୍ୟମାନେ ଆସୁଛନ୍ତି, ତେବେ ସିଧାସଳଖ ଯଦି କହିବା କାଳ ଭୈରବର ସଦସ୍ୟମାନେ ଆସୁଛନ୍ତି, ସୁଭାଷିଷ ଷଡ଼ଙ୍ଗୀ ରିଲିଜ୍ କରାଯାଉଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆହେଉଛି। ଆପଣ ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି, ଯେଉଁ ଚିତ୍ର ଗୋଟେ ସୁସଜ୍ଜିତ ଗାଡ଼ି ମାଧ୍ୟମରେ ସୁଭାଷିଷ ସାମାଜିକ କର୍ମୀଙ୍କୁ ବର୍ତ୍ତମାନ ପାଛୋଟି ନେଉଛନ୍ତି, ଯେଉଁ ଚିତ୍ର ରହିଛି କାଳ ଭୈରବର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଗୋଟେ ପ୍ରକାର ଦେଖୁଛନ୍ତି। ଆପଣ ଯେତେବେଳେ ଏକ ମାସ ଧରି ସୁଭାଷିଷ ଷଡ଼ଙ୍ଗୀ ଜେଲ୍ରେ ଥିଲେ, ତେବେ ନିଶ୍ଚିତ ଭାବେ ଆଜି ରିଲିଜ୍ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାନେ ନିଶ୍ଚିତ ଭାବେ କହିବା ଯେଉଁ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଫୁଲହାର ଦେଉଛନ୍ତି, ମିଠା ଖୁଆଇ ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି ଆପଣ ଦେଖିପାରୁଛନ୍ତି। ଯେଉଁ ଚିତ୍ର ରହିଛି ଜେଲ୍ ପରିସରର ବାହାରର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରକାର ରିଲିଜ୍ କରାଯାଇଛି ଗୋଟେ ବାସ୍ତବ ଚିତ୍ର, ନିଶ୍ଚିତ ଭାବେ ଖୁସିର ମାହୋଲ ଖେଳି ଯାଉଛି ଯଦି କହିବା। ଆଳି ପୋଲିସର ଯେଉଁ ପାରିବା ପଣିଆ ଉପରେ ଯେତେବେଳେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ଥିଲା ଯେ କି ଏହାର ସତ୍ୟାସତ୍ୟ କିଭଳି ଭାବେ ଉନ୍ମୋଚନ କରିବେ, ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ସ୍ଥିତି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଖୁସିର ମାହୋଲ ଆଣିଦେଇଛି। ତା ଏଇ ଯେଉଁ କାଳ ଭୈରବର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବେ ଆସନ୍ତି, ଏଥିପାଇଁ ଆମେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ଯେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ। ଆଜ୍ଞା ଆପଣଙ୍କ ଆଳି ଅଞ୍ଚଳ ସାମାଜିକ କର୍ମୀମାନଙ୍କୁ ଗିରଫ କରାଯାଉଛି, କ'ଣ ପ୍ରତିକ୍ରିୟା ରଖିବେ?
मु एई प्रतिक्रिया रखुची जे जो ढंगरे तालिबानी शासन चालीचे आळीरु ता मुक्त होबा दरकार सरकार परिवर्तन होबा दरकार त निश्चिंत बाबर तबे आमो सहित किशोर पंडा जोडी होचोंती बीजेपी सभापति आगे आपण मते आस्तेला आज सुभाषिस सडंग जतल रिलीज हला आपण मते आस्तेले एवं निश्चिंत भाबे अभिनंदन मते जणैचोंती कोन वास्तव चित्र केंद्रापडा जिल्ला रे एवं आळी रे देखंतो आळी पुलिस रो आक्रोश मूलक भाबरे जो भली भाबरे से व्यवहार करिकरी सुभाषिस सडंग को एवं तांगर सहयोगी दुष्यंत आचार्य जो पुरेले भितरे एटा निश्चित हारे निंदनीय घटना एवं एक तांको स्त्री को मध्ये दुर्व्यवहार करचंती से आळी पुलिस आळी रो आईआईसी आउ एवं ये कथा रे हाईकोर्ट रे केस हेतला हाईकोर्ट मध्ये ऑर्डर करची जे तुरंत तांको जो आळी आईआईसी को सेटु तांको ऊपर एक्शन नवा पाई किंतु केंद्रापडा पुलिस ए पर्यंत कोनोसी एक्शन नै नांती केंद्रापडा पुलिस प्रशासन तनु निश्चित भाबरे ए जो घटना बहुत निंदनीय घटना आज आमे स्वागत करूचु सुभाषिस सडंग को जे से गोमाता रो रक्षा पाई जो भले भाबरे जेल को जाईथले आज जेल रु बाहर छथि आमे बहुत आनंदित खुशी किंतु दुखर कथा आळी पुलिस आळी रो आईआईसी जो भले भाबरे व्यवहार करछथि एवं जो भले भाबरे आंको प्रति अन्याय करछथि यार निश्चित भाबरे खुलासा हवा आपण देखुचंत जो प्रकार स्थिति रही आप सीधा साल सुभाषिस सडंगी वर्तमान गोटे गाड़ी रे खोला जेप्रे गोटे खोला जेप्रे निजाऊ देखुंत जेल पर जेल बाहर जो प्रकार चित्र रही गोटे प्रकार खुशी चित्र आप सीधा साल देखु सामाजिक कर्मी सुभाषिस सडंगी किभली भाव रिलीज होती स्वागत कर फुलाहार दि जाऊँच गोटे प्रकार स्थित कौन रोचे कह सामाजिक कर्मी मैंने जोबले स्वर उत्तोलन कर पुलिस अतर्कित आक्रमण एवं राति अधिया जो प्रकार व्यवहार कराऊँ जो गोचालाण कराऊँ से गोचालाण को विरोध करवा फल जो स्थित आप सीधा साल देखुं तेज आम निश्चित भाव कह शेष प्रतिक्रिया ना विगत दिन में सुभाषिस आज्ञा सुभाषिस बाबू ये आंदोलन आप चली रहा ना कौन ये आंदोलन आरंभ होला आउ आगामी दिन में जिते दूर दरकार प्रतिवाद करने जेल जावाई आम प्रस्तुत अच्छू किंतु ओडिशा पुलिस को सीधा सड़क भाव में चेतावनी आ अनुरोध आपण मैंने ये गोचालाण जो बेआईन गोचालाण हो तुरंत बंद करूँ नचे आ विरुद्ध में आगामी दिन में जो भाई परिस्थिति सृष्टि हम से जदि पुलिस सहायता दरकार पुलिस आम ठीक सहायता नौ आ पुलिस ये मिछ जो तुच्छा जो माने मिछ छिंताई केस रे भरिबा आकु ये जो माने परंपरा सृष्टि करू छी पुलिस एटा समाज पाई खराब आइदर पुलिस ए परिस्थिति कोन भोगिबो पुलिस ही दायी रहइबो मानवर हाईकोर्ट कर निर्देश थिला एसपी को निर्देश थिला जे कि यार तदंत करिया एसपी को मु आज आपन को चैनल माध्यम रे कहू छी एसपी को पूर्ण प्रमाण देबी एसपी केते दूर कार्यानुष्ठान ग्रहण करचोनी मु आपन को माध्यम रे ताको जणैबा को चाहू छी मु एसपी को प्रमाण देबी मु प्रस्तुत छी प्रमाण दा पई आउ से दिन कोन हेतला तार सबिशेष प्रमाण मो पाखरे अछि जदि आप शुणी पार्टी केन्द्रापड़ा एसपी मधुकर समेत तेज आप चैलेंज करूँ सुभाषिस सडंगी जो कथा चैलेंज करूँ और सत्यासत्य सामना को आणतु केन्द्रापड़ा जेल परिसर कैमरा पर्सन उमेश महाराणा प्रभात लंका अर्गस न्यूज़।